ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଆମର ଗହଣରେ ଆଜି ବିରାଜମାନ ଅଛନ୍ତି ଆମର ବିଦ୍ୟାଳୟର ଅତି ସୁନ୍ଦର ତାରକା ଶୁଭଲକ୍ଷ୍ମୀ ରାଉତ। ଆମର ଶୁଭଲକ୍ଷ୍ମୀ ରାଉତ, ଆମର ଏହି ଖୋଲା ଆଲୋଚନାକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। Thank you sir. ଆଚ୍ଛା ଶୁଭଲକ୍ଷ୍ମୀ, ଭଲ ପାଠ ପଢ଼ି ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ଗୋଟେ ସ୍ୱପ୍ନ ଦେଖିଥାନ୍ତି ଯେ ନିଜକୁ କିଛି ଗଢ଼ି ତୋଳିବା ପାଇଁ। ଆଚ୍ଛା, ତମର ସେମିତି କ'ଣ ସ୍ୱପ୍ନ ରହିଛି ଯେ ଭଲ ପାଠ ପଢ଼ି କିଛି ହେବା ପାଇଁ? ସାର୍, ମୁଁ ଭଲ ପାଠ ପଢ଼ି ପୋଲିସ ହେବା ପାଇଁ ଲକ୍ଷ୍ୟ ରଖିଛି। ଦେଖୁଥିଲେ ଦର୍ଶକ ବନ୍ଧୁ, ଆମର ଗହଣରେ ବିରାଜମାନ ଥିବା ଆମର ଶୁଭଲକ୍ଷ୍ମୀ, ସେ ଭଲ ପାଠ ପଢ଼ି ଜଣେ ଭଲ ପୋଲିସ ଅଫିସରଟିଏ ହେବା ପାଇଁ ସେ ଇଚ୍ଛା ରଖିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଏହି ଅଭିଳାଷ ପୂରଣ ହେବା ପାଇଁ ଆମେ ସେଇ ତିନି ଭୁବନର ଅଧିପତିଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। ନିଶ୍ଚିତ ଭାବେ ସେଇ ଉଜ୍ଜଳମୟ ଭବିଷ୍ୟତ ଗଠନ ହେଉ। କିନ୍ତୁ ଶୁଭଲକ୍ଷ୍ମୀ, ଆମର ଏଇ ଖୋଲା ଆଲୋଚନାରେ ଆମେ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବି ରଖିଛୁ। ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଆଚ୍ଛା କହିଲ ଶୁଭଲକ୍ଷ୍ମୀ, ଆମ ଦେଶ ଭାରତର ବୃହତ୍ ଗଭୀରତମ ବନ୍ଦରର ନାମ କ'ଣ? Sir, Paradip. Paradip. Very good, very good. ଆବର୍ତ୍ତନ ଗତି କହିଲେ କ'ଣ ବୁଝ? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରି ଆସିବାକୁ ଆବର୍ତ୍ତନ ଗତି ବୋଲି କୁହାଯାଏ। Very good, very good. ଆଚ୍ଛା, ଚନ୍ଦ୍ରର ଆବର୍ତ୍ତନ କାଳ କେତେ ଦିନ? ସାର୍, ଚନ୍ଦ୍ରର ଆବର୍ତ୍ତନ କାଳ 28 ଦିନ। 28 ଦିନ। ଆଚ୍ଛା, ମୋର ଗୋଟେ ଆଉ ଗୋଟେ ଯଦି କିଛି ପ୍ରଶ୍ନ ହୁଏ, ପୃଥିବୀର ଗୋଟିଏ ଉପଗ୍ରହର ନାମ କ'ଣ ଜାଣିନ? ଚନ୍ଦ୍ର ହେଲା, ଚନ୍ଦ୍ର ହେଲା ଗୋଟିଏ ଆମ ପୃଥିବୀ ଗ୍ରହ, ପୃଥିବୀର ଗୋଟିଏ ଉପଗ୍ରହ। ଆଚ୍ଛା ଶୁଭଲକ୍ଷ୍ମୀ, ମହାମହିମ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ମାନ୍ୟବର ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଓ ସରପଞ୍ଚ ମହୋଦୟ ମହୋଦୟାଙ୍କ କାର୍ଯ୍ୟକାଳ କେତେ ବର୍ଷ? ସାର୍, 5 ବର୍ଷ। 5 ବର୍ଷ। Very good, very good. ମଣିଷକୁ ଶ୍ରେଷ୍ଠ ବା ଦୁର୍ଲଭ ପ୍ରାଣୀ କାହିଁକି କୁହାଯାଏ ଶୁଭଲକ୍ଷ୍ମୀ? ସାର୍, ମଣିଷ ନିକଟରେ ଯେହେତୁ ଜ୍ଞାନ ଓ ବୁଦ୍ଧି ଉଭୟ ଗୁଣ ରହିଥାଏ, ସେଥିପାଇଁ ମଣିଷକୁ ଦୁର୍ଲଭ ପ୍ରାଣୀ ବୋଲି କୁହାଯାଏ। Very good, very good. ଆଚ୍ଛା, ଆମ ଦେଶର କେଉଁ ବ୍ୟକ୍ତି ବିଶ୍ୱକବି ରୂପେ ପରିଚିତ ଓ ତାଙ୍କର ଆମ ଦେଶ ପାଇଁ ଅବଦାନ କ'ଣ ରହିଛି? ସାର୍, ରବୀନ୍ଦ୍ରନାଥ ଠାକୁର ଓ ସେ ଦେଶର ଜାତୀୟ ସଙ୍ଗୀତ ଲେଖିଛନ୍ତି। ରବୀନ୍ଦ୍ରନାଥ ଠାକୁର ଏବଂ ସିଏ ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଏଇ ଜାତୀୟ ସଙ୍ଗୀତଟି ସିଏ କ'ଣ କରୁଛନ୍ତି? ତାଙ୍କ ଲେଖିଛନ୍ତି। ସିଏ ପ୍ରସ୍ତୁତି କରିଛନ୍ତି। Very good. ଆଚ୍ଛା ଶୁଭଲକ୍ଷ୍ମୀ, ଆଉ ଗୋଟେ ପ୍ରଶ୍ନ। ତୁମେ ବଜାରକୁ ଯାଇ ଆଳୁ 15 ଟଙ୍କାର ଆଣିଲ, ପିଆଜ 10 ଟଙ୍କା ନେଇ ଆସିଲ ଏବଂ କିରାଣୀ ସାମାନ 50 ଟଙ୍କା ଦେଇ କ୍ରୟ କଲ। ତେବେ ତୁମେ ସମୁଦାୟ କେତେ ଟଙ୍କାର କ୍ରୟ କଲ? ସାର୍, ଆଳୁ 15 ଟଙ୍କା, ପିଆଜ 10 ଟଙ୍କା ଏବଂ କିରାଣୀ ସାମାନ 50 ଟଙ୍କା। ସାର୍, 75 ଟଙ୍କା। Very good, very good. 75 ଟଙ୍କା। Very good. ଆଚ୍ଛା ଶୁଭଲକ୍ଷ୍ମୀ, ଟିକେ ଗଣିତ ବିଷୟକୁ ନେଇକି ଗୋଟେ କିଛିଟା ପ୍ରଶ୍ନ। ପ୍ରକୃତ ଭଗ୍ନ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଯେଉଁ ଭଗ୍ନ ସଂଖ୍ୟା ଲବଠାରୁ ହର ବଡ଼, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କୁହାଯାଏ। କୁହାଯାଏ। Very good, very good. ଆଚ୍ଛା, ପରିଭ୍ରମଣ ଏହି ଶବ୍ଦକୁ ନେଇକରି ତମର ମନରୁ ଗୋଟିଏ ବାକ୍ୟ ଗଠନ କହିପାରିବ? Yes sir. କହିଲ। ଆମେ ସମସ୍ତେ ସାଙ୍ଗସାଥିମାନେ ଦର୍ଶନୀୟ ସ୍ଥାନ ଗୁଡ଼ିକରେ ପରିଭ୍ରମଣରେ ବାହାରିଲୁ। Very good, very good. ଆମେ ସମସ୍ତ ସାଙ୍ଗସାଥି ଦର୍ଶନୀୟ ସ୍ଥାନ ଗୁଡ଼ିକର ପରିଭ୍ରମଣରେ ବାହାରିଲୁ। ଆପଣ ଠିକ୍ ଦେଇଛନ୍ତି। ଆଚ୍ଛା, ଟିକେ ଇଂରାଜୀ ବିଷୟକୁ ଟିକେ ଯିବା। My mother is a housewife. She cooks food dash us, in brackets with, in, to, for. Question is, fill in the blanks with the suitable words choosing from brackets. Sir, for. For. Very good. My mother is a housewife. She cooks food for us. Very good. ନିଶ୍ଚିତ ଭାବେ ଆମେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମର ଗହଣରେ ଉପସ୍ଥିତ ଥିବା ପୁନି ତାରକା ଶୁଭଲକ୍ଷ୍ମୀ ରାଉତ, ସେ ପ୍ରତ୍ୟେକ ଗୋଟିଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଅତି ସୁନ୍ଦର ଏବଂ ସଠିକ୍ ଭାବରେ ଉପସ୍ଥାପନ କରିଛନ୍ତି। ଆମର ଏହି ଅନୁଷ୍ଠାନ ତରଫରୁ ଆମର ସେଇ କୁନି ତାରକାଙ୍କୁ ରଚନା ଓ ପତ୍ର ଲିଖନ ପୁସ୍ତକଟି ଆମେ ପ୍ରଦାନ କରୁଛୁ। ଦେଖୁଥିଲେ ଦର୍ଶକ ବନ୍ଧୁ, ସେ କିପରି ଭାବେ ନିର୍ଭୀକତାର ସହିତ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଠିକ୍, ସୁନ୍ଦର ଏବଂ ଅତି ଶୀଘ୍ର ଭାବେ ଉପସ୍ଥାପନ କରୁଥିଲେ। ପୁଣି ପୁଣି ଆଗାମୀ ଦିନରେ ଆମର ଏହି ହଟ୍ ସିଟ୍ରେ ଆପଣ ଆଉ ଜଣେ ପ୍ରତିଯୋଗୀଙ୍କୁ ଦେଖିବା ପାଇଁ ପାଇପାରିବେ। କିନ୍ତୁ ଆମର ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହୁଛୁ, ନମସ୍କାର।